ଏଇଟା ଝିଅ ବାହାରିଲା ସ୍କୁଲକୁ ଆଜି 26 ତାରିଖ ଜାନୁଆରୀ। ସ୍କୁଲ ବାହାରିଲା ଏବେ ହେଲାଣି 6ଟା ଅଧେ ସକାଳର। ଆଉ ତାପରେ ମୁଇଁ ଯିବି ଅଫିସକୁ, ବାହାରିବି ଆଉ ତାକୁ ଟିକେ ବାଏ ବାଏ କରିଦେଉଛି। ଏଠିର ସବୁ ରାସ୍ତା କାମ ଯାକର ଖୋଳାଖୋଳି କରିଦେଇଛନ୍ତି ତ, ଅବସ୍ଥା କେମିତି ହେଇଛି କ୍ୱାର୍ଟର ଭିତରର। ଚାଲେ ମୁଁ ଯିବା ପାଇଁ ରେଡ଼ି ହେବି। ଏଇଟା ମୁଇଁ ବାହାରିଲି ଅଫିସକୁ, ଆଉ ଟାଇମ୍ ହେଲାଣି 6ଟା 50। ଆଉ ଯାଉଛି ଅଫିସ। କେମିତି କୁହୁଡ଼ି ହେଇଛି, ଆଉ 4-5 ଦିନ ହେଲାଣି ତ କିଛି ଖରା ବି ନାହିଁ। କୁହୁଡ଼ିରେ ଦେଖନ୍ତୁ କେତେ ସୁନ୍ଦର। ଏଇଟା OUT କଲେଜର ହଷ୍ଟେଲ, ଏଇଟା ଗାର୍ଲସ ହଷ୍ଟେଲ। ଆଉ ରାସ୍ତା ଟିକେ ସୁନସାନ ହେଇଛି। ଏଇଟା 9ଟା 10ଟା ବେଳକୁ ରାସ୍ତା ଟ୍ରାଫିକ ଭିଡ଼ ହବ। ଶୀତକୁ ଶୋଇଥିବେ ହାଏ ବୋଲିକିରି କମ୍ବଳ କୁମ୍ବଳା ଘୋଡ଼େଇକିରି। ବଢ଼ିଆ ଲାଗୁଛି ଏମିତି କୁହୁଡ଼ିରେ ଯିବା ପାଇଁ। ହାତ ଯାକର ପୁରା ଆଉ ନାଇଁନି ଥଣ୍ଡା, ଶୂଳା ବଥା ହେଇଯାଉଛି ହାତ, ପାଦ ଆଉ ମୁହଁ। ଥଣ୍ଡାକୁ ଚାର ମଜା ନେଉଛନ୍ତି। ଏଇଟା ସବୁ ମାଛ ଆସିଛି ପୁରା ଓହ୍ଲଉଛନ୍ତି। ଏଇଟା ପରିବା ପତ୍ର ସବୁ ଆଣିଲେଣି, ସବୁ ଓହ୍ଲଉଛନ୍ତି। ଯାର ବେପାର ସବୁ ଆରମ୍ଭ କଲେ, ଏବେ ଖୋଲାଖୋଲି କରି ଅଫିସ ପାଖାପାଖି ହେଇଗଲା। ଅଫିସର ପତାକା ଉତ୍ତୋଳନ ସରିଲା। ତାପରେ ଆମେ ଝିଅକୁ ସ୍କୁଲରୁ ଆଣିକିରି ତାକୁ ଟିକେ ଷ୍ଟାଡ଼ିୟମ ବାଟେ ବୁଲେଇବା ପାଇଁ ନେଉଛୁ। ଚାଲନ୍ତୁ, ଏଇଟା ଭବାନୀପାଟଣାର ଲାଲ ବାହାଦୁର ଷ୍ଟାଡ଼ିୟମକୁ ଯିବା। गवर्नमेंट गर्ल्स हाई स्कूल, टाउन गर्ल्स हाई स्कूल, टाउन हाई स्कूल सीनियर सिविलियन, श्री अरविंद पूर्णांग शिक्षा केंद्र सीनियर सिविलियन, सरस्वती विद्या मंदिर ध्वजविहार सीनियर सिविलियन। ଏଇଟା କଳାହାଣ୍ଡିର କଲେକ୍ଟର। ଏଇଟା ଫିଲ୍ଡ ରାଉଣ୍ଡ ମାରୁଛନ୍ତି। ରାଉଣ୍ଡ ମାରି ସାରିଲେ ପ୍ୟାରେଡ୍ ଆରମ୍ଭ ହେବ। ଟାଇମ୍ ହେଇକରି ଆସିଲାଣି 8:30 ହେଇଗଲା।
ଆଜି ଆମର ମାଛ ତରକାରୀ ହେଉଛି। ଏଇଟା ଦେଖନ୍ତୁ ମୁଣ୍ଡ ପାରି ଅଛି। ଭାକୁର ମାଛ। ଏଇଟା ଭାତ ଫୁଟୁଛି, ସିଆଡ଼େ ମାଛ ଭଜା ଚାଲିଛି ଆଉ ଏପଟେ ଆଳୁ କଟା ହେଇଛି, ଶାଗ କଟା ହେଇ ରଖା ହେଇଛି। ଆଳୁ ଶାଗ ଭଜା ହବ। ଏଇଟା ମାଛ ଭଜା ହେଇଗଲା। ଏଇଟା ଏତିକି ତରକାରୀ ହବ। ଏଇଟା ଭଜାଟା ଖାଇବା ପାଇଁ ଅଲଗା ରଖାଇଛି। ମାଛ ବେସର କରାହେଇକିରି ତାର ପାଣି ପକା ହେଇଗଲା ମସଲା କଷିକିରି। ପାଣି ଫୁଟିଲା, ଏବେ ମାଛ ପକେଇଦେବା। ଲୁଣ ପଡ଼ିଲା ଫାଷ୍ଟରେ। କେଟେ କେଟେ ମୁଣ୍ଡ ତଳେ ପଡ଼ିଯିବ। ତାପରେ ଏବେ ପିଠି, ପେଟ, ଲାଞ୍ଜ ସବୁ ପଡ଼ିବ। ସିଝିବ ଟିକେ, ମସଲା ଭେଦିବ, ତାପରେ ତରକାରୀ ହେଇଯିବ। ଓହ୍ଲେଇକିରି ଖାଇବା କଥା। ପଡ଼ିଲେ ସବୁ ଘୋଡ଼େଇଦେବୁ ନାଇଁ କି? ଏବେ ଘୋଡ଼େଇଦେବା। ଏପଟେ ଶାଗ ବସା ହବ। ତେଲ ପକେଇଦେଲି ଅଳ୍ପ, ଏବେ ସୋରିଷ ପକେଇ ଦଉଛି। ତାପରେ କଞ୍ଚା ଲଙ୍କା ପିଆଜ ପକେଇ ଦଉଛି। ତାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖ ମାଛର ଅବସ୍ଥା କ'ଣ ହେଉଛି। ସେ ମସଲା ପାଣି ସାଥିରେ ଯୁଦ୍ଧ ଚାଲିଛି ତାର। ସେପଟେ ପୁଡ଼ିଗଲା ପିଆଜ, ଅଳ୍ପ ହଳଦୀ ପକେଇ ଦଉଛି। ତାପରେ ଆଳୁ କାଟିକି ରଖିଥିଲି, ଆଳୁ ପକେଇ ଦଉଛି। ଗୋଳା ଗୋଳି କରିଦେବା। ଅଳ୍ପ ଲୁଣ ପକେଇଦେବା। ଏବେ ଶାଗ ପକେଇଦେବା। ଶାଗ ସବୁ ଘାଣ୍ଟିଥିଲି। ଏବେ ଘଣ୍ଟି ସରିଲା। ଆକୁ ଏବେ ଢାଙ୍କୁଣି ଦେଇଦେବା। ଢାଙ୍କୁଣି ଦେଇଦେଲି, ସିଝିବା ପାଇଁ ଛାଡ଼ିଦେବା। ହେଲା କି ଗୋ ମାଛ? ଆଉ କୁଆଡ଼େ ଲଉଟେଇଲେ ତ ଭାଙ୍ଗିଯିବ। ବନ୍ଦ କରିଦେବି। ତରକାରୀ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିବା। ଢାଙ୍କୁଣି ଦେଇଦେବା। ଏଇଟା ହେଇଛି ଆମର ବିରି ଡାଲି, ଦେଶୀ ଚୁପା ଲଗା ବିରି ଡାଲି। ଏଇଟା ଆମର ମାଛ ତରକାରୀ। ଦେଖ କିସ ଲାଗୁଛି ଯେ, କ'ଣ କରିବା? ଖାଇ ହେବ ନାହିଁ ମାଛ। 4 ତାରିଖର ଫେବୃଆରୀ 4ରେ ଖାଇବି ଆମିଷ ମୁଁ। ଏଇଟା ଭାତ ବଢ଼ା ଚାଲିଛି। ଭାତ ବାଢ଼ି ସାରିଲି। ଏବେ ତରକାରୀ ବାଢ଼ି ଦେଉଛି। ଏଇଟା ସବୁ ପେଟ ପିସ୍ ଯାକର। ଆମା ଖାଇବ ପୁଣି। ଝୋଳ ବେଶୀ ଦେବି ନାହିଁ କି? ବିରି ଡାଲି ଖାଇବ। ସେ ଝୋଳ ବେଶୀ ଖାଇବି ନାହିଁ ବୋଇଲା, ବିରି ଡାଲି ଖାଇବି ବୋଇଲା
हेले ताकू पेट पीस दुईटा दिया आज छोटिया वीडियोटे हैं।